ଗତକାଲି ଜେଇଇ ମେନ୍ର ପରୀକ୍ଷା ଫଳ ପ୍ରକାଶ ପାଇଥିଲା ଏବଂ ସର୍ବାଧିକ 99.9% ମାର୍କ ରଖି ପ୍ରଥମ ହୋଇଛନ୍ତି ଗୌତମ ଦାସ। ଆମ ସହିତ ଗୌତମ ଦାସ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଗୌତମ, ପ୍ରଥମେ ତ କଂଗ୍ରାଚୁଲେସନ୍, କେମିତି ଥିଲା ଯେତେବେଳେ ରେଜଲ୍ଟ ତୁମେ ଶୁଣିଥିଲ, ସେହି ମୁହୂର୍ତ୍ତ କେମିତି ଥିଲା ଆଉ କେମିତି ନିଜକୁ ପ୍ରାକ୍ଟିସ୍ କରୁଥିଲ? ବିକଜ୍ ଯେତେବେଳେ ତୁମର ପରୀକ୍ଷା ହୋଇଥିଲା ସେହି ସମୟରେ ଲକ୍ଡାଉନ୍ ଥିଲା। ନା, ପ୍ରଥମେ ଯେତେ ରେଜଲ୍ଟ ବାହାରିଲା ସେତେବେଳେ ତ ପ୍ରଥମେ ଯେତେ ସ୍କୋର ବାହାରିଲା ସେତେବେଳେ ତ ପୋଜିସନ୍ ଜଣାନଥିଲା, କିନ୍ତୁ ଯେତେ ତାପରେ ଜଣାପଡ଼ିଲା ସେତେ ଖୁସି ହେଇଥିଲି କାହିଁ ଓଡ଼ିଶାରେ 1 ନମ୍ବର ରାଙ୍କ ଆସିଥିଲା। ଏବଂ ପ୍ରିପାରେସନ୍ ତ ଯେତେ ଅଧିକ କ୍ୱେଶ୍ଚନ୍ ପ୍ରାକ୍ଟିସ୍କୁ ଗୁରୁତ୍ୱ ଦେଉଥିଲି ତଥା କିନ୍ତୁ ପରୀକ୍ଷା 3-4 ମାସ ଆଗରୁ NCERT ବହିକୁ ଥରଲି ପଢ଼ିବାକୁ ମୁଁ ବେଶୀ ଗୁରୁତ୍ୱ ଦେଉଥିଲି କାହିଁ ଜେଇ ମେନ୍ ଉପରେ NCERT ବେସ୍ଡ କ୍ୱେଶ୍ଚନ୍ ବେଶୀ ଆସିଥାଏ। ଲକ୍ଡାଉନ୍ ସମୟରେ ପରୀକ୍ଷା ହୋଇଥିଲା ତ କେମିତି ଥିଲା ସେଇ ସିଚୁଏସନ୍, କେମିତି ଥିଲା ଆଉ ଲକ୍ଡାଉନ୍ ପୂର୍ବରୁ ଯେହେତୁ ପ୍ରାକ୍ଟିସ୍ କରୁଥିଲ ପଢ଼ାପଢ଼ିର, ତ କେତେ ସମୟ ଦେଉଥିଲ, କେତେ ଘଣ୍ଟା ପଢ଼ୁଥିଲ? ଯେହେତୁ କ୍ଲାସେସ୍ ଅନଲାଇନ୍ ହେଉଥିଲା ତେଣୁ ଯିବା ଆସିବା ଟାଇମ୍ ମଧ୍ୟ ବଞ୍ଚିଯାଉଥିଲା ତଥା ଘରେ ପଢ଼ିବା ପାଇଁ ମଧ୍ୟ ବେଶୀ ସମୟ ମିଳୁଥିଲା, ତେଣୁ ମୁଁ 6-7 ଘଣ୍ଟା ନିଜେ ସେଲ୍ଫ ଷ୍ଟଡି କରୁଥିଲି। ଏବଂ ପରୀକ୍ଷା ହଲ୍ରେ ମଧ୍ୟ କୋଭିଡ୍ କଟକଣା ଭଲ ଭାବେ ପାଳନ ହୋଇଥିଲା ଏବଂ ସିଟ୍ ମଧ୍ୟରେ ସୋସିଆଲ୍ ଡିଷ୍ଟାନ୍ସିଂ ମଧ୍ୟ ଥିଲା, ପରୀକ୍ଷା ମଧ୍ୟ ସମସ୍ତେ ସୁରୁଖୁରୁରେ ହୋଇଥିଲା ଏବଂ କୌଣସି ଅସୁବିଧା ମୁଁ ଫେସ୍ କରିନଥିଲି। ଗୌତମ, ଓଡ଼ିଆ ମିଡ଼ିୟମ୍ର ଛୁଆ ଥିଲ, ତାପରେ ତୁମେ ଇଂଲିଶ ମିଡ଼ିୟମ୍କୁ ଆସିଲ, ସେ ଯେଉଁ କେମିତି ରହିଥିଲା, କେମିତି ନିଜକୁ ଯେତେବେଳେ ଖାସ କରି କୁହାଯାଏ ଓଡ଼ିଆ ମିଡ଼ିୟମ୍ର ଛୁଆ ଟିକେ ଇଂଲିଶ ମିଡ଼ିୟମ୍ର ଛୁଆକୁ ଡରନ୍ତି, ଏଇଟା ସାଧାରଣରେ କୁହାଯାଏ, ହୁଏତ ଏଇଟା ସତ ହୋଇ ବି ନଥାଏ, ତ କେମିତି ଏଇସବୁ ଜିନିଷକୁ କେମିତି ତୁମେ ଯେତେବେଳେ ଟ୍ୟାକେଲ୍ କରୁଥିଲ, କେମିତି ୟାକୁ ପ୍ରିପାରେସନ୍ କେମିତି ଥିଲା? ନା, ଡରିବାର କିଛି ନାହିଁ କାହିଁ ପାଠର ତ କ'ଣ ଲାଙ୍ଗୁଏଜ୍ ନଥାଏ ନା, ପାଠ ଆମେ ଆମ ଲାଙ୍ଗୁଏଜ୍ରେ ପଢ଼ୁଛେ ସେମାନେ ଇଂରାଜୀରେ ପଢ଼ୁଛନ୍ତି, ତେଣୁ ପ୍ରଥମେ ବୁଝିବା ପାଇଁ ଟିକେ ଅସୁବିଧା ହେଉଥିଲା, ତେଣୁ ତାପରେ ଆପେ ହେବିଚୁଆଲ୍ ହୋଇଗଲା, ଏବେ ଆରାମସେ ହୋଇଯାଉଛି କ୍ୱେଶ୍ଚନ୍, ଏବେ ବୁଝା ପଡ଼ୁଛି ସବୁ। ତେଣୁ ତାକୁ ନିଜେ ପ୍ରଥମେ ବୁଝିବା ପାଇଁ ଚେଷ୍ଟା କରିଥିଲି, ଟିଚର୍ମାନଙ୍କ ଲେକ୍ଚର୍କୁ ଆଉଥରେ ଦେଖୁଥିଲି କି ନିଜେ ଯାହା ଖାତା ଲେଖିଲେ ଆଉଥରେ ଆସିକି ପଢ଼ୁଥିଲି, ତାପରେ ବୁଝା ପଡ଼ିଯାଉଥିଲା, ବେଶୀ କଷ୍ଟ ହୋଇନଥିଲା। ଯେତେବେଳେ ଜେଇ ମେନ୍ ପରୀକ୍ଷା ଦେଇଥିଲ, ଆଗାମୀ ପିଢ଼ି ପୁଣି ଜେଇ ମେନ୍ର ପରୀକ୍ଷା ଦେବେ, ସେମାନଙ୍କୁ କ'ଣ ଟିପ୍ସ ଦେବ? ଜେଇ ମେନ୍ ପାଇଁ ସେମାନଙ୍କୁ NCERT ବହିଟା ପ୍ରଥମେ ଥରଲି ପଢ଼ନ୍ତୁ ଏବଂ ଯେତିକି ବି ନୋଟ୍ ସେମାନେ ସାର୍ମାନେ ଦେଉଛନ୍ତି ସେମାନଙ୍କୁ ଭଲସେ ପଢ଼ନ୍ତୁ ଏବଂ ଯେତେ ଅଧିକ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିପାରିବେ କାହିଁକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲେ ଏକ୍ଜାମ୍ ହଲ୍ରେ ଯେମିତି କ୍ୱେଶ୍ଚନ୍ ଦେଖିକି ଏମିତି ଡରି ନ ଜାଣନ୍ତୁ ଯେ କ୍ୱେଶ୍ଚନ୍ଟା ହେବନି କି ଏକ୍ଜାମ୍ ହଲ୍ରେ ଯଦି ଥରେ ଷ୍ଟ୍ରେସ୍ ଆସିଗଲା ମନକୁ ତେବେ ଆଗକୁ ଆଗକୁ ମଧ୍ୟ କ୍ୱେଶ୍ଚନ୍, ତେଣୁ ଯେତେ ଅଧିକ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଗଲେ ଏକ୍ଜାମ୍ ହଲ୍ରେ ସେତେ ସୁବିଧା ହୋଇଥାଏ କରିବା ପାଇଁ। ଆମ ସହିତ ଗୌତମଙ୍କର ପ୍ୟାରେଣ୍ଟସ୍ ମଧ୍ୟ ବାପା ମଧ୍ୟ ଅଛନ୍ତି, ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ପୁଅ ଟପର୍ ହୋଇଛି, କେତେ ଖୁସି ଲାଗୁଛି ଆଉ ପୁଅ ଟପର୍ ହେବ ବୋଲି ଆପଣ ଆଶା କରିଥିଲେ କି? ଆଶା ତ କରିନଥିଲୁ କିନ୍ତୁ ଭଲ ରେଜଲ୍ଟ କରିବ ବୋଲି ଆଶା କରିଥିଲୁ, ତ ଯେତେବେଳେ ଜାଣିଲୁ କାଲି ରାତିରେ ପୁଅ ଟପର୍ କରି ତ ଖୁସି, ନିହାତି ଖୁସି ହେଉଛୁ। ପୁଅକୁ ଆଗକୁ କେଉଁ କ'ଣ କ'ଣ ଭାବୁଛନ୍ତି, ପୁଅ ଆଗକୁ କ'ଣ ତା'ର ଲକ୍ଷ୍ୟ ରଖିଛି, ପୁଅ କ'ଣ ହେବ? ପିତାମାତାଙ୍କର ସ୍ୱପ୍ନ ଥାଏ କି ମୋ ପୁଅ ଏହା ହେବ କି ସେଇଆ ହେବ, ତ ଆପଣଙ୍କର ସ୍ୱପ୍ନ କ'ଣ ରହିଛି? ପିତାମାତାର ତ ସ୍ୱପ୍ନ ଥାଏ କିନ୍ତୁ ଯିଶା ଆମେ ଜାଣିଛୁ କି ପିଲାଙ୍କ ତାଙ୍କ ଲାଇଫ୍ଟାକୁ ସିଏ ନେଇକି ଚାଲିବା ପାଇଁ ହେଲେ ତ ଆମେ ବି ସେଇଟାରେ ଖୁସି ରହିବୁ, ସିଏ ବି ଖୁସି ରହିବ, କାହିଁକିନା ଆମ ଜିନିଷଟା ଯେ ବୋଝଟା ତା'ପରେ ନଦେଲା ମାନେ ହୁଏତ ସିଏ ଫେଲୁଅର୍ ହୋଇପାରେ, କିନ୍ତୁ ସିଏ ଯେଟା ଚାହୁଁଥିବ ଯିଶା ସେଇଟା କରିବ ତ କେବେ ଫେଲୁଅର୍ ହେବାର ଚାନ୍ସ ନାହିଁ, ତ ସିଏ IIT ପଢ଼ିବା ପାଇଁ ଚାହୁଁଛି ତ ତା ପାଇଁ ସେ ପ୍ରିପେୟାର କରୁଛି। ଆମ ସହିତ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲର ପ୍ରଧାନ ଶିକ୍ଷକ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଆପଣଙ୍କ ସ୍କୁଲର ସିଏ ହେଉଛନ୍ତି ଛାତ୍ର, କେତେ ଘଣ୍ଟା ସେ ପରିଶ୍ରମ କରୁଥିଲେ ଆଉ ଯେତେବେଳେ ସେ ଓଡ଼ିଆ ମିଡ଼ିୟମରୁ ଇଂଲିଶ ମିଡ଼ିୟମକୁ ଯେତେବେଳେ ଜମ୍ପ କରିଥିଲେ କେତେ ତାଙ୍କୁ ପରିଶ୍ରମ କରିବାକୁ ପଡ଼ୁଥିଲା, ଆଉ ଆପଣ ଯେତେବେଳେ ତାଙ୍କ ସମୟରେ ସବୁବେଳେ ଟଚ୍ରେ ଥିଲେ କେତେ ପଢ଼ୁଥିଲେ? ଗୌତମ, ଯେମିତି ଗୌତମ ଏବେ କହୁଥିଲା ଯେ ପାଠ ପଢ଼ିବା ପାଇଁ କିଛି ଲାଙ୍ଗୁଏଜ୍ ଦରକାର ନାହିଁ, ପାଠ ପଢ଼ିବା ପାଇଁ ଲର୍ଣ୍ଣିଂ ଅର୍ଜ ଦରକାର ନା, ସେଇଟା ଗୋଟେ ଗୌତମ ପାଖରେ ଅଛି ଯେ ମୁଁ କେମିତି ଶିଖିବି, ସେ ହଉ ଓଡ଼ିଆରେ ହଉ କି ଇଂଲିଶରେ ହଉ, ସେ ବାରମ୍ବାର ସେ ଭିଡ଼ିଓ ରେକର୍ଡ଼ିଂ ଆମର ଯେଉଁ ସାଇ ହୋମ୍ ସ୍କୁଲର ଅଛି ତା'ର ଭିଡ଼ିଓ ରେକର୍ଡ଼ିଂ ଦେଖେ, ତା'ର ମୁଖ୍ୟ ଟିଚରଙ୍କର ଯେଉଁ ପ୍ରେଜେଣ୍ଟେସନ୍ ସବୁ ଦେଖେ ଆଉ ସେ ସେଇଟାକୁ ବୁଝିବା ପାଇଁ ଚେଷ୍ଟା କରେ, ତ ସେଇ ଗୋଟେ ଜିନିଷ ଦରକାର ପିଲାଙ୍କୁ, ଦରକାର ନାହିଁ ଯେ ମୁଁ କେତେ ସାଙ୍ଗେ ସାଙ୍ଗେ କେତେ ଶିଖିଗଲେ, କିନ୍ତୁ ସେଇ ଜିନିଷଟି ତାଙ୍କ ଯଦି ଅର୍ଥ ଥିବ ଯେ ନାଇଁ ମୁଁ ତାକୁ ଶିଖିବି ତାହେଲେ ସେ କେମିତି ହେଲେ ସେ ଏଇଟାକୁ କରିପାରିବ। ଆଉ ତା'ର ଗୋଟେ ଜିନିଷ ମୁଁ ଦେଖିଲି, ସିଏ 2 ମାସ ପୂର୍ବରୁ ଷ୍ଟାର୍ଟ କଲା NCERT କମ୍ପ୍ଲିଟ୍ ଇଏ କରିବା ପାଇଁ, ସେ NCERTଟାକୁ ପୁରା ସେ NCERT ପଢ଼ି ଦେଇଥିଲା ଆଉ ତା'ର ପୁରା ଯେତେ ସବୁ କନସେପ୍ଟ ଥିଲା ତାକୁ ସେ କ୍ଲିଅର୍ କରିନେଇଥିଲା,
तो दो गोटे जो गोटे गोटे दुटा क्वेश्चन जो जोटा कि से भूल करदेला कि अदरवाइज से सब जिन से करनेला आउ तार मु गोटे जिनस देख ली जे से तार जो दिन काम से ही दिन ही समाप्त करदेला से केबे ताको कैरी करेनी जे आज कामटा आज स्टडीटा मुझे काली की अथर पुणी पढ़वी से नुह से ही दिन ही फिनिश कर दिए जदि से नपाइला तले से टीचर को कनेक्ट करे आम स्कूल टीचर जहाँ भी हो आकाश टीचर जहाँ को कनेक्ट करा समाप्त करूला मत से ही गोटे जिनस बहुत भल लगे पाखे थैंक यू। तो देखुले आम सहित थे गौतम दास जी की जेई मेन टॉपर होती गोटे कथा ही पाठ पढ़ापाई कौन सी मीडियम बा कौन सी जो रही ओडिया मीडियम हो बा इंग्लिश मीडियम कौन सी मीडियम न था पाठ पढ़ा केवल निजर दक्षता और निजर मनोबल को लेकिन सब वे होता है। भुवनेश्वर कैमेरा पर्सन आदित्य सह सतरूपा सामंतराय अर्गस न्यूज़।